ରାତିରେ କ'ଣ ବଡ଼ ଗାଡ଼ି ତାଙ୍କ ଘରେ ଲାଗେ ବଡ଼ ବଡ଼ ଲୋକମାନେ ନେତାମାନେ ସବୁ ଯାଆନ୍ତି ହେଇପାରେ କି ମନା ନୁହେଁ ଦିସ୍ ଥିଙ୍ଗସ୍ ଆର୍ ଅଲ୍ ଗୋଇଂ ଅନ୍ ରାତିରେ କ'ଣ ଦିନରେ ତ ଏ ସବୁ ଜିନିଷ ନୁହେଁ ଏବେ ଏଇଗା ସବୁ ଯେଉଁ ଜିନିଷ ହେଉଛି ଯେଉଁ ରାତିରେ ଯେଉଁ ଗାଡ଼ିଟା ଲାଗୁଛି କ'ଣ ଖାଲି ହେଲା ଏଇ ଯେଉଁ ହେଲା ଟୁ ସେଟେଲମେଣ୍ଟ ପାଇଁ ହେଉଥିବ ଇଟ୍ସ ଏ ପଲିଟିକାଲ୍ ସେଟେଲମେଣ୍ଟ କି କାହାର ବିଜନେସ୍ ସେଟେଲମେଣ୍ଟ ହେଉଥିବ ଇଟ୍ ମେ ଦ ମିନିଂ ଇଜ୍ ଦ୍ୟାଟ୍ ହାଉ ଟୁ ଟ୍ରାକ୍ ଅ ପର୍ସନ୍ ହାଉ ଟୁ ଟ୍ରାପ୍ ଅ ପର୍ସନ୍ ଯେଉଁ ପଲିଟିସିଆନ୍ ଯାଉଥିଲା ରାତିରେ ତା ଘରକୁ କି ଯେଉଁ ବିଜନେସ୍ମ୍ୟାନ୍ ତା ଘରକୁ ଯାଉଥିଲା ଇଟ୍ ଇଜ୍ ହି ଇଜ୍ ନଟ୍ ଗୋଇଂ ଟୁ ବି ଟ୍ରାପ୍ଡ ସିଏ ଆଉ ଜଣ କାହାକୁ ଟ୍ରାପ୍ କରିବା ପାଇଁ ଯାଉଥିବ ତାକୁ ସିଏ ଗୋଟେ ମାଧ୍ୟମ ହେଉଥିବ ନ ମାଧ୍ୟମ ହେଲେ ଏତେ ବଡ଼ ଏତେ ପଇସା ମିଳିବନି ଜଷ୍ଟ ହଁ ହଁ ସେଠି ବି ଅଛି ଆସୁଛି କି ଡ୍ରଗ୍ସ ବି ଅଛି ସେଇଠୁ ଡ୍ରଗ୍ସ ଭୁବନେଶ୍ୱରରେ କ'ଣ ପୁରା ହୋଲ୍ ଓଡ଼ିଶାରେ ଯେତିକି ଡ୍ରଗ୍ସ ଧରା ହେଉଛି ବୋଧେ ବି ଆଉ କେବେ କେଉଁଠି ଏତେ ଡ୍ରଗ୍ସ କେବେ ଧରା ହେଇନଥିବ ଏଭ୍ରି ଡେ ଆପଣ ଯଦି ଦେଖିବେ ନ୍ୟୁଜ୍ ୟା ତାଙ୍କର ଯେତିକି ହେଲା ପୋଲିସ ଷ୍ଟେସନ ତାଙ୍କର ଯେତିକି ହେଲା ଟ୍ୱିଟର କରୁଛନ୍ତି ଟ୍ୱିଟ୍ କରୁଛନ୍ତି ଟ୍ୱିଟ୍ରେ ଆମେ ଦେଖୁଛୁ କି ଏଭ୍ରି ଡେ ଗଞ୍ଜେଇ କେଉଁଠି ମିଳିଲା କେଉଁଠି ଇଏ ମିଳିଲା ଯେଉଁଠି ମାନେ କରୋସ୍ ଆଣ୍ଡ କରୋସ୍ ଏନ୍ ବିଜନେସ୍ ସୋ ସେଇ ବିଜନେସ୍ରେ ବି ମେ ବି ସି ହାଜ୍ ଗେନ୍ ଦିସ୍ ଅଲ୍ ଥିଙ୍ଗ ଆଉ ସେଇ ବିଜନେସ୍ କରିବା ପାଇଁ ବି ଦରକାର ଟୁ ଟ୍ରାପ୍ ସମ୍ବଡ଼ି ଓ ଟୁ ହେଲା ଗୋଟେ ଆଡ଼ଭାଣ୍ଟେଜ୍ ନେବା ପାଇଁ ଇ ଅଲ୍ସୋ ନିଡ଼୍ସ ପଲିଟିକାଲ୍ ପର୍ସନ୍ ଟୁ ହ୍ୟାଭ୍ ଅ ଆଡ଼ଭାଣ୍ଟେଜ୍ ସେଇ ଯେଉଁ ତାଙ୍କ ହଜବେଣ୍ଡ ବିଷୟରେ କୁହାହେଉଛି କି ହିଜ୍ ଇନଭଲ୍ଭ ଇନ୍ ଡ୍ରଗ୍ସ କାରବାର ଅଛି ତା'ର ଆଇ ଥିଙ୍କ୍ ଦେଟ୍ ଇଜ୍ ଅ ଥରୋ ଇନ୍ଭେଷ୍ଟିଗେସନ୍ ଦରକାର ବହୁତ ଥରୋ ଇନ୍ଭେଷ୍ଟିଗେସନ୍ ଦ୍ୱାରା ଡିଟେଲ୍ ବଡ଼ ବଡ଼ ନେତାମାନଙ୍କୁ ସେ ଝିଅକୁ ଯୋଗାଉଥିଲେ ହଁ ଆପଣ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବରେ ହେଇପାରେ ଆପଣଙ୍କର ଆପଣ ଯେଉଁ ହେଲା ଯେଉଁଟା ଆମେ ଆପଣ ଗଣମାଧ୍ୟମରୁ ଶୁଣୁଛୁ କି ସେ ଏସବୁ କାମ କରୁଥିଲା ନିଶ୍ଚିତ କରୁଥିବ ତା ଦେହରେ କିଛି ଇଏ ନୁହେଁ କାରଣ ଏତେ ବଡ଼ ଯେଉଁ ସିଏ ଯେଉଁ ଯେତିକି ରାଜପ୍ରସାଦ ହେଲା କରିଛି ବିରାଟ ବଡ଼ଟେ ଆଉ ସେଠି ତ ଫିଲ୍ମ ସୁଟିଂ କ'ଣ ହେଉଥିଲା ବହୁତ ବଡ଼ ଇଏ ହେଉଥିଲା ସବୁ ଜିନିଷ ଦ୍ୟାଟ୍ ମିନ୍ସ ସି ଇଜ୍ କନେକ୍ଟେଡ଼୍ ୱିଥ୍ ହାୟର୍ ସୋସାଇଟି ଗୋଟେ ଝିଅଟେ ଗୋଟେ ମାନେ କହିବା କଥା କି କେମ୍ ଫ୍ରମ୍ ଦ ବ୍ୟାକ୍ଗ୍ରାଉଣ୍ଡ ଆର୍ ଫାଇନାନ୍ସିଆଲି ନଟ୍ ସାଉଣ୍ଡ ଟୁ ସଚ୍ ଅ ବିଗ୍ ହେଲା ଫାଇନାନ୍ସିଆଲ ବ୍ୟାକ୍ଗ୍ରାଉଣ୍ଡ ଆଣ୍ଡ ଫାଇନାନ୍ସିଆଲ ଲାଇଫ୍ ଷ୍ଟାଇଲ୍ ଇଜ୍ ନଟ୍ ଅ ମାନେ ନିଜର ବୁଦ୍ଧି ନହେଲେ ବି ସେ ଏତେ ଦୂର ପହଞ୍ଚି ପାରିବନି ତା ନିଜର ବି ବୁଦ୍ଧି ଅଛି ତା ସହିତ ସିଏ ବହୁତ ଜଣଙ୍କୁ ଇନଭଲ୍ଭ କରେଇକି ତାକୁ ଟ୍ରାପ୍ କରେଇକି ମେ ବି ପଲିଟିସିଆନ୍ ଫର୍ ଇଜ୍ ନିଜ ଇଣ୍ଟରେଷ୍ଟ ପାଇଁ କି ପଲିଟିସିଆନ୍ର ଇଣ୍ଟରେଷ୍ଟ ପାଇଁ କି ବିଜନେସ୍ମ୍ୟାନ୍ ଫର୍ ତା ନିଜ ଇଣ୍ଟରେଷ୍ଟ ପାଇଁ ମେ ବି ଫର୍ ପଲିଟିକାଲ୍ ଇଣ୍ଟରେଷ୍ଟ ପାଇଁ ତ ଏଇଟା ଗୋଟେ ମାନେ ଏଇ ଯେଉଁ ଜିନିଷଟା ଯେଉଁ ସମାଜ ଉପରକୁ ଆସୁଛି ଆମେ ଯେଉଁ ସମାଜ ଆମେ ଦେଖୁଛୁ ଯଦି ଆମେ ଏଇ ଏଇଟା ଏମିତିଆ ମେ ବି ସି ଇଜ୍ ନୋନ୍ ଆଜି ସିଏ ତାକୁ ଧରାହେଲା ମେ ବି ଏମିତି ଆହୁରି ବି ଅଛନ୍ତି ଯାହାକୁ ଆମେ ଜାଣିନୁ ମେ ବି ସିଏ ଜଣେ ଫରୱାର୍ଡ଼ ଆସିଲେ ନା ଜଷ୍ଟିସ୍ର ଡୋର୍ ଯଦି କିଏ ହେଲା ଡ୍ରାଇଭ୍ କଲେ ନା ଜଷ୍ଟିସ୍ ପାଇବେ ସୋ ଯେତେପର୍ଯ୍ୟନ୍ତ ଜଣେ ଆସିକି ଖଟଖଟ ନ କରିଛି ଡୋର୍ ନ କରିନି ଜଷ୍ଟିସ୍ର ତ ଲୋକମାନଙ୍କୁ ଆସିପାରୁନାହାନ୍ତି ଆଜି ଇଏ ଆସିଛି ୟା ଜଣେ ସାହସ କରିକି ଗଲା ପୋଲିସ୍ ଷ୍ଟେସନ୍ ବୋଲି ଏଭ୍ରିଥିଙ୍ଗ ହାଜ୍ କମ୍ ଇନ୍ ଟୁ ରେକର୍ଡ଼ସ୍ ସୋ ଏମିତି ତ ନେଚୁରାଲି ୱି ଅଲ୍ସୋ ନୋ ଦ୍ୟାଟ୍ ଏଇ ଯେଉଁ ହେଲା ଯେଉଁ ୱେରେ ପଲିଟିସିଆନ୍ସ ଆଣ୍ଡ ହଉ କି ଇଏ ହଉ ବିଜନେସ୍ମ୍ୟାନ୍ସ ହଉ ବଡ଼ ବଡ଼ ଲୋକ ନେତା ଫର୍ ଦେୟାର୍ ବେନିଫିଟ୍